ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ଖରାରେ କେମିତି ଗୋଟେ ଦିନରେ ଆପଣ ଆଚାର ଖଟା ଆମ୍ବ ଆଚାର କରିପାରିବେ। ତାହା ପୁଣି ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ସାଇତି ରଖିକି ତାର ମଜା ନେଇପାରିବେ। ତାହା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଆଜି ଏଥିରେ ଲଙ୍କା ଆଉ ରସୁଣ ମଧ୍ୟ ଆଡ଼୍ କରିଛି। ଆପଣ ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। ମୁଁ ଆଜି ଏଥିରେ ମୋତେ ଟେଷ୍ଟ ଲାଗେ, ଘରେ ବି ବହୁତ ପସନ୍ଦ କରନ୍ତି, ସେଥିଲାଗି ମୁଁ ଲଙ୍କା ରସୁଣ ଆଡ଼୍ କରିଛି। ମୁଁ ଆଜି କେମିତି ଭାବରେ କରୁଛି ମୋତେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଏ ଦେଖିବେ ଆଚାରଟି ବହୁତ ଟେଷ୍ଟ ଲାଗେ। ଆଉ ଜମା ଏ ଆଚାର ଟିକେ ବି ପାଣି ଅଂଶ ରହିବନି, ପାଣି ରହିଲା ମାନେ ଫଙ୍ଗସ୍ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା ମୋ ଚ୍ୟାନେଲ ମିଶ୍ରାହାଣ୍ଡି ଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ 1 କିଲୋର ହେଠି ଆମ୍ବ ନେଇଛି, ତାକୁ ମାର୍କେଟରୁ ଆଣିକି 3-4 ଘଣ୍ଟା ପାଣିରେ ପକାଇ ଦେଇଥିଲି। ତାକୁ ସୁଖା କପଡ଼ାରେ ହେଠି ଦେଖନ୍ତୁ ପୋଛି ଦେଇଛି। ଲଙ୍କା ରସୁଣ ମଧ୍ୟ ଧୋଇକି ତାକୁ ଭଲକି ସୁଖା କପଡ଼ାରେ ପୋଛି ଦେଇଛି। ଯେହେତୁ ଟାଇମ୍ ନାହିଁ, ମୁଁ ଏଥିଲାଗି ଆପଣଙ୍କୁ ଡାଇରେକ୍ଟ ଏମିତି ଦେଖାଇ ଦେଇଛି। ଛୋଟ ଛୋଟ ପିସ୍ କରିଦେଲି, ଆପଣଙ୍କ ଅନୁସାରେ ଆପଣ ଛୋଟ ବଡ଼ ପିସ୍ କରିପାରିବେ। ଲଙ୍କା ରସୁଣ ଏଠି ଆଡ଼୍ କଲି, ତାପରେ ଲୁଣ ହଳଦୀ ମୋ ସ୍ୱାଦ ଅନୁସାରେ ହେଠି ଦେଲି। ଆମର ଆଉ ହଳଦୀ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ମିଶାଇକି 4-5 ଘଣ୍ଟା ଛାଡ଼ିଦେବି, ତାକୁ ପାଣି ବାହାର କରିବା ପାଇଁ ତାକୁ ରେଷ୍ଟ କରିଦେବି। ଆଉ ଏମିତି ଭାବରେ ଥରେ କରନ୍ତୁ, ବହୁତ ଲାଗେ, ବଢ଼ିଆ ଟେଷ୍ଟ ଲାଗେ। ଆକୁ ଆପଣ ଭାତ, ରୁଟି, ପୁରୀ ଆଉ ମୁଢ଼ି ଯଦି ପାଗ କରିବେ ସେଥିରେ ବି ବଢ଼ିଆ ଲାଗେ, ପଖାଳ ଭାତ ସବୁଥିରେ। ଏଇଟା ଆଉ ଆଚାରଟା ଯେତେ ପୁରୁଣା ହେବ ତାର ଟେଷ୍ଟଟା ସେତିକି ବଢ଼େ। ଏମିତି ଥରେ କରନ୍ତୁ ଏଇ ପ୍ରୋସେସ୍ରେ ମୁଁ ଯେମିତି କରୁଛି। ଆଉ ଏଠି ଦେଖନ୍ତୁ 4-5 ଘଣ୍ଟା ପରେ ତାର ପାଣି ଦେଖନ୍ତୁ ଏମିତି ବାହାରିଗଲା। ମୁଁ ତାକୁ ଷ୍ଟ୍ରେନରରେ ତାକୁ ବାହାର କରିଦେଲି, ପାଣି ଯାହା ଆଉ ନିଗାଡ଼ି ଦେଲି। ଏଠି ଦେଖନ୍ତୁ, ତାପରେ ମୁଁ ଗୋଟେ ଖାଲି କଡ଼େଇ ନେବି। ଖାଲି କଡ଼େଇଟା ଭଲକି ତତେଇ ଦେବେ। ତାପରେ ମାନେ ଆଚାରରେ ଯାହା ପାଣି ଅଛି ତାକୁ ମୁଁ ସେ ପୁରା ସେ କଡ଼େଇରେ ଏମିତି ଭାଜିଦେବି ଭଲକି। ଖାଲି କିଛି ଆଉ ମିଶିବନି, ପ୍ଲେନ୍ ଏମିତି ଫ୍ରାଏ କରିଦେବେ। ତାକୁ ପୁରା ଥଣ୍ଡା କରିବା ପାଇଁ ଏପଟେ ଛାଡ଼ିଦେଲି ଦେଖନ୍ତୁ। ତାପରେ ମସଲାର ଆସନ୍ତୁ ଦେଖିବା କେମିତି ପ୍ରିପାରେସନ୍ ହେବ। ମୁଁ 25 ଗ୍ରାମର ହେଠି ଜିରା ନେଲି, ତାପରେ ପାନମଧୁରୀ 25 ଗ୍ରାମ ନେଲି। ଆଉ ଟିକେ ହାଲକା ଭାଜିଲା ପରେ ସୋରିଷଟା ମିଶେଇବି, ଯେହେତୁ ସୋରିଷଟା ପିତା ଉଠେଇଦେବ, ଟିକେ ହାଲକା ମାନେ ଭାଜିବେ। ଆଉ ମେଥିଟା 2 ଚାମଚ। ଦର୍ଶକ ବନ୍ଧୁ ଜାଣନ୍ତୁ, ମାନେ ପୁରା ଭଲକି ଏତେ ଭଜା ହେବନି, ହାଲକା ଭଜା ହେବ। ଆଉ ତାକୁ ମୁଁ ଖଦରା ଖଦରା ପୁରା ପ୍ଲେନ୍ ମାନେ ଗ୍ରାଇଣ୍ଡିଙ୍ଗ କରିଦେବି, ବେଶୀ ପ୍ଲେନ୍ କରିବିନି। ଏପଟେ ଥଣ୍ଡା ହେଇଯାଉଛି, ଆମ୍ବଟା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ସୋରିଷ ତେଲ ମୁଁ ଏଠି 200 ml ନେଲି, ତାକୁ ପୁରା ଏକଦମ ଭଲକିରି ଗରମ କରିଦେବେ, ପୁରା ଫୁଟିବା ପାଇଁ ଛାଡ଼ିଦେବେ ତେଲଟା। ଆଉ ତାକୁ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ ମୁଁ ମସଲାଟି କହୁଥିଲି ନା, ପୁରା ଖଦରା ଖଦରା। ଏପଟେ ଆମ୍ବ ଥଣ୍ଡା ହେଇଗଲାଣି, ଖଦରା ଖଦରା ଭାବରେ ଆପଣ ଗୋଟା ବି ରହିଲେ କିଛି ମସଲାରେ ଗୋଟେ ଗୋଟେ ଗୋଟା ବି ଅଛି ଦେଖନ୍ତୁ, ସେମିତି ପକାଇଦେବେ। ଲୁଣ ହଳଦୀ ଆଗରୁ ଯେହେତୁ ପଡ଼ିଥିଲା, ଆପଣଙ୍କ ଅନୁସାରେ ଲୁଣ ହଳଦୀ ପକାଇବେ। ଆମ୍ବର ପରିମାଣ ଯଦି ଅଧିକା କରିବେ ତାହେଲେ ମସଲାର ପରିମାଣ, ତେଲର ପରିମାଣ ଅଧିକା କରିପାରିବେ। କଳା ଜିରା ପକାଇଛି ଆଉ 1 ଚାମଚ, ଆଉ ହେଙ୍ଗୁ ମୁଁ ଟିକେ ପ୍ରିଜର୍ଭେଟିଭ୍ ପାଇଁ ଟିକେ ଦେଇଛି। ଆଉ କାଶ୍ମୀରୀ ରେଡ଼୍ ଚିଲିଟା ଟିକେ ଆଡ଼୍ କରିଛି। ଆପଣ କାଶ୍ମୀରୀ ରେଡ଼୍ ଚିଲି ବଦଳରେ ଆର ରାଗ ଯଦି ବେଶୀ ଖାଇବେ, ଆର ରେଡ଼୍ ଚିଲି ପାଉଡ଼ରଟା ବି ଆଡ଼୍ କରିପାରିବେ। ଆଉ ସୋରିଷ ତେଲ ମୁଁ ଏଠି ଦେଇନି। ସୋରିଷ ତେଲ ଏଠି ମୁଁ ଦେଖନ୍ତୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଡଙ୍କି ଏଥିରେ ମିଶାଉଛି, ଯେମିତି ତାର ମସଲା ସାଙ୍ଗରେ ସେ ଧୀରେ ଧୀରେ ମିଶିଯିବ। ଆଉ ତାକୁ ମୁଁ ଛାଡ଼ିଦେବି ଏବେ 1 ଘଣ୍ଟା ପୁରା ତାକୁ ଛାଡ଼ିଦେବି। ମସଲା ମାନେ ଆମ୍ବ ମସଲା ତେଲ ସବୁ ମିଶିଯିବ। ଆଉ ଏପଟେ ଆଉ 150-200 ଗ୍ରାମ ମୁଁ ତେଲ ପୁରା ଏମିତି ଗରମ କରିକି ତାକୁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ହେଇ ଦେଖନ୍ତୁ 1 ଘଣ୍ଟା ପରେ ଦେଖନ୍ତୁ କେଡ଼େ ସୁନ୍ଦର ମାନେ ତାର ମିଶିଯାଇଛି, ଭଲସେ ମିଶିଯାଇଛି। ଆପଣ ଏମିତି ଭାବରେ କରିବେ। ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଏଇ ପ୍ରୋସେସ୍ ଯଦି ଫଲୋ କଲେ ତାହେଲେ ନିହାତି କମେଣ୍ଟ କରିକି ଜଣେଇବେ କେମିତି ଭଲ ହେଇଛି କି ଖରାପ ହେଇଛି। ଆଉ ଏଇ ତେଲଟି ପୁରା ଥଣ୍ଡା ହେଇଗଲାଣି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ମୋତେ ସେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ମୋ ଏଇ ପ୍ରୋସେସ୍ଟି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରିବାକୁ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ମଧ୍ୟ ଭୁଲିବେନି। ଆଉ ଏଇଭଳିଆ ଥରେ କରନ୍ତୁ, ଆଉ ମୋତେ କହିବେ କମେଣ୍ଟ କରିକି କେମିତି ଲାଗୁଛି। ଆକୁ ତାପରେ ଦେଖନ୍ତୁ ମୁଁ ରାତିରେ ଏଇଟା ସୁଟିଂ କରିଥିଲି। ଏଇଟା ମୁଁ ତାପରେ ଭଲକି ଥଣ୍ଡା ହେଲା ପରେ ଆପଣ ଭଲକି ସଫା କପଡ଼ାରେ ତାକୁ ବାନ୍ଧିଦେବେ, ନହେଲେ ନାହିଁ ଏୟାର ପଶିଲେ ଏଇ ଆଚାରଟି ଜମା ଭଲ ମାନେ ଫଙ୍ଗସ୍ ହେଇଯିବ। ଆଉ ତେଲ ବୁଡ଼େଇକି ପୁରା ରଖିବେ। ମୁଁ ଆଜି ରାତିରେ ସୁଟିଂ କରିଛି, ମୁଁ ସେଥିଲାଗି କପଡ଼ାଟା ଆଉ ଦେବା ପାଇଁ ସୁଟ୍ କରିନି। ଆପଣ କପଡ଼ା ଗୁଡ଼େଇକି ଭଲକି ରଖିବେ, ଯେତେବେଳେ ବାହାର କରିବେ ସୁଖା ଚାମଚରେ ବାହାର କରିକି ତାକୁ ଖାଇପାରିବେ। ଏଇଭଳିଆ ଆର ବର୍ଷେ ପର୍ଯ୍ୟନ୍ତ ଏଇ ଆଚାର ମଜା ନେଇପାରିବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ନମସ୍କାର, ଜୟ ଜଗନ୍ନାଥ।